हाय फ्रेंड्स, नमस्ते। तो आज आमे आरंभ करिबा गोटे नुआ रेसीपी जोटा कि आमे ब्रेड सैंडविच। तो उपकरण ऑलरेडी लिस्ट दे दीची, तो प्रस्तुत करिबा। फर्स्ट आमे 2 टीस्पून तेल पकेबा एवं सेथरे आमे चॉप अनियन को पकेबा। पकेदा भल से भाजी नबा। तो जे पर्यंत डीप ब्राउन कलर न होईची से पर्यंत याको आमे भाजी नबा। ସେଥିରେ ଆମେ କିଛି ଅଦା ରସୁଣ ପେଷ୍ଟ କୁ ଆଡ୍ କରି ନବା ଏବଂ ଏହାକୁ ଭଲସେ ମିଶେଇ ନବା। ସେଥିରେ ଆମେ କିଛି କାଶ୍ମୀର ପାଉଡର ଆଉ କିଛି ହଳଦୀ ଗୁଣ୍ଡ ଆମେ ଆଡ୍ କରିବା। ଏହାକୁ ଆମେ ଭଲସେ ମିକ୍ସ କରି ନବା। ତାପରେ ବାରି କଟା ହେଇଥିବା କିଛି ଟମାଟୋ ଆମେ ଏଥିରେ ପକେଇ ନବା। କିଛି ସମୟ ଆମେ ତାକୁ କୁକ୍ କରିବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ କିଛି ପକେଇ ନବା। ତ ଦେଖନ୍ତୁ ଏବେ ମସଲା ଅଲରେଡି ମସଲା ତେଲ ବାହାରି ଆସିଲାଣି, ପୁରା ଭଲସେ ହେଇଗଲାଣି। ସେଥିରେ ଆମେ କିଛି ଧନିଆ ଗୁଣ୍ଡ ଆଉ କିଛି ଜିରା ଗୁଣ୍ଡ ପକେଇ ନବା। ଏହାକୁ ଭଲସେ ମିକ୍ସ କରି ନବା। ଏଥିରେ କିଛି ଆମେ କଟା ହୋଇଥିବା ଗାଜର ଆଉ କିଛି ବିମ୍ସ ଆଡ୍ କରି ନବା। ତ ଏହାକୁ ଭଲସେ ଆମେ ମସଲାରେ ମିକ୍ସ କରି ନବା। ମିକ୍ସ କରିବା ପରେ ତ ଏହାକୁ ସିଝିବା ପାଇଁ ଆମେ ଏହାକୁ କଭର କରି ନବା, ଯୋଉଟାକି ଆମେ ଲୋ ଫ୍ଲେମ୍ରେ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କଲେ ଏବେ ଦେଖନ୍ତୁ ପ୍ରାୟତଃ ସିଝି ଆସିଲାଣି। ଏଥିରେ ଆମେ କିଛି ବନ୍ଧାକୋବି ଆଡ୍ କରିଛନ୍ତି, ବନ୍ଧାକୋବି ଆଡ୍ କରି ନବା ଏବଂ ଏହାକୁ ଭଲସେ ମିକ୍ସ କରି ନବା। ଏହାକୁ ସିଝିବା ପାଇଁ ଆମେ 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ମଝିରେ ମଝିରେ ଚେକ୍ କରି ନବା ଯେମିତି କି ନ ଲାଗିବ। ଏଥିରେ ଆମେ ବାରି କଟା ହେଇଥିବା କ୍ୟାପ୍ସିକମ ପକେଇ ନେଲେ ଏହାକୁ ଆମେ ଭଲସେ ମିକ୍ସ କରି ନବା। କ୍ୟାପ୍ସିକମ ଯେହେତୁ କଲରଫୁଲ ରହିବ ସେଥିପାଇଁ ଆମେ ଏହାକୁ ପରେ ଆଡ୍ କଲେ ଏଥିରେ ଆମେ କିଛି ଗରମ ମସଲା ଆଡ୍ କରି ନବା, ଯୋଉଟାକି ବେଶୀ ଟେଷ୍ଟଫୁଲ ରହିବ। ଆମେ ଯୋଉ ମାସ୍ ପଟାଟୋ ଆଡ୍ କରି ନବା, ଯୋଉଟାକି ଆମେ ସିଝେଇ କରି ରଖିଥିଲେ ଏହାକୁ ଭଲସେ ମିକ୍ସ କରି ନବା। ଭଲ ଭାବରେ ମିକ୍ସ ହୋଇଯାଇଛି। ପ୍ରଥମେ ଆଳୁ ମସଲା ପୁରା ରେଡି ହୋଇଯାଇଛି। ଏବେ ଆମେ ବ୍ରେଡ୍ ସାଣ୍ଡୱିଚର ଗାର୍ନିସିଂ ପାଇଁ ଆମେ ବ୍ରାଉନ୍ ବ୍ରେଡ୍ ନେଇଛେ ଯୋଉଟାକି ସବୁଠୁ ଭଲ ରହିବ ଆପଣଙ୍କର ଟେଷ୍ଟ ପାଇଁ। ତ ବ୍ରାଉନ୍ ବ୍ରେଡ୍ରେ ଆପଣଙ୍କ ଗୋଟିଏ ମାନେ 2ଟି ବ୍ରେଡ୍ରେ ଆମେ ଗ୍ରୀନ୍ ସସ୍ ଆଡ୍ କରିଛନ୍ତି, ଯୋଉଟାକି ଆମେ ଘରେ ପ୍ରସ୍ତୁତ କରିଥିଲେ। ଆଉ 2ଟାରେ ଆମେ ଟମାଟୋ ସସ୍ ୟୁଜ୍ କରିଛନ୍ତି। ଏହାକୁ ଭଲସେ ଲଗେଇ ନବା। ଏହାକୁ ଲଗେଇ ସାରିବା ପରେ ଆମେ ସେଥିରେ ଆଳୁର ଯୋଉ ମସଲା ପ୍ରସ୍ତୁତ କରିଥିଲେ ତାହାକୁ ଆମେ ସେଥିରେ ଆଡ୍ କରିବା। ଭଲ ଭାବରେ ସବୁଆଡେ ଲଗେଇ ନବା। ଲଗେଇ ସାରିବା ପରେ ତ ଅନ୍ୟ ଗୋଟିଏ ବ୍ରେଡ୍, ସେଥିରେ ମଧ୍ୟ ଆମେ ସମସ୍ତ ମସଲା ସେଇ ସମାନ ଢଙ୍ଗରେ ଲଗେଇ ନବା।
ଟମାଟୋ ସସ୍ ଲଗାଇବା ଜାଗାକୁ ଆମେ ଉପରେ ପକାଇ ଦବା। ତାପରେ ଆମେ ସେଥିରେ କ'ଣ କରିବା ନା, ବଟର ଆପଣଙ୍କର 1 ଟିସ୍ପୁନ୍ ଆଡ୍ କରିବା। ସେଥିରେ ଆମେ ପ୍ରସ୍ତୁତ କରୁଥିବା ବ୍ରେଡ଼କୁ ରୋଷ୍ଟ କରିବା। ଦେଖନ୍ତୁ ଏବେ ଆମେ ଉପରେ ମଧ୍ୟ କିଛି ବଟର ଆଡ୍ କରିନେଲେ। ଏବଂ ଏହାକୁ କିଛି ସମୟ କୁକ୍ କଲେ, ତ 1 ମିନିଟ୍ କୁକ୍ ପରେ ଆମେ ଏହାକୁ ଓଲଟେଇ ଦବା। ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ହୋଇଯାଇଛି। ଆଉ 1 ମିନିଟ୍ କୁକ୍ କରିବା ପରେ ତ ଏବେ ତ ବ୍ରେଡ଼ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏହାକୁ ବାହାରକୁ ବାହାର କରିଦବା ଆମ ସର୍ଭିସ ପ୍ଲେଟରେ। ତ ଏହାକୁ ଆମେ ତ କାଟି ନବା। ଏହାକୁ ଗ୍ରୀନ୍ ଚଟଣି ସହିତ ଆମେ ସର୍ଭ କରିବା। ତ ଗ୍ରୀନ୍ ଚଟଣି ସହିତ ଏହାର ଟେଷ୍ଟ ବହୁତ ଭଲ ଥାଏ। ତ ଗ୍ରୀନ୍ ଚଟଣିର ପ୍ରସ୍ତୁତି ପ୍ରଣାଳୀ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି।